ପଠାରେ ଜମିବ ବାଲିଯାତ୍ରା। ଏ ବର୍ଷ ନିଆରା ମଜା ନେବେ ଦର୍ଶକ। ବାଲିଯାତ୍ରାକୁ ମିଳିଛି ସରକାରୀ ମାନ୍ୟତା, ପ୍ରସ୍ତୁତି ବି ସେଭଳି ହୋଇଛି। ଭଳିକି ଭଳି ଷ୍ଟଲ ସହ ମିଳିବ ରାଜ୍ୟ ଓ ଦେଶର ପାରମ୍ପରିକ ଖାଦ୍ୟ ପସରା। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଜଳ କ୍ରୀଡ଼ାର ବ୍ୟବସ୍ଥା ହୋଇଛି। ମହାନଦୀରେ ରହିବ ଫ୍ଲୋଟିଂ ମଞ୍ଚ, ନୌକାରେ ମଞ୍ଚ ନିକଟରେ ପହଞ୍ଚିବେ ଅତିଥି। ସେହିପରି ପରିତ୍ୟକ୍ତ ପୋଖରୀଗୁଡ଼ିକର ପୁନରୁଦ୍ଧାର କରି ସେଠାରେ ବୋଟିଂର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ହେବ ପଥୋତ୍ସବ। ଦୂରରେ ପାର୍କିଂ ସୁବିଧା ହୋଇଥିବାରୁ ଏଥର ଲୋକଙ୍କ ପାଇଁ କରାଯାଇଛି ରିକ୍ସା ଓ ସାଇକେଲ ବ୍ୟବସ୍ଥା। ଭିନ୍ନକ୍ଷମ ଓ ବୃଦ୍ଧଙ୍କ ପାଇଁ 10ଟି ବ୍ୟାଟେରୀ ଚାଳିତ ଗାଡ଼ି ରହିବ। ସରକାରଙ୍କର ଯେଉଁ ଆମର ନୀତି ରହିଛି 5T, ସେହି ଅନୁସାରେ ଯେଉଁ ଟ୍ରାନ୍ସଫର୍ମେସନ୍ର ଯୁଗ ଆରମ୍ଭ ହୋଇଛି ଆମର ଓଡ଼ିଶାରେ, ତା'ର ଗୋଟେ ନିଦର୍ଶନ ଆପଣ ଦେଖିବାକୁ ପାଉଥିବେ। ଏଠି ଆଗରୁ ଯେଉଁଟା ଗୋଟେ ଅବର୍ଜନାପୂର୍ଣ୍ଣ ଜାଗା ଥିଲା, ଆମେ ତାକୁ ସୁନ୍ଦର ଲେକ୍ରେ ପରିବର୍ତ୍ତନ କରିଛୁ। 3ଟି ଲେକ୍ ରହିଛି ଯେଉଁଥିରେ କି ଆମର ଜଳକ୍ରୀଡ଼ା ହେବ, ଏବଂ ତା ପାଖରେ ଆମେ ଗୋଟେ ମ୍ୟାରିଟାଇମ୍ ଏକାଡେମିର ସହାୟତାରେ ଗୋଟେ ଜାହାଜର ପ୍ରତିମୂର୍ତ୍ତି ଆମେ କରିଛୁ, ଯେଉଁଥିରେ କି ଲୋକମାନେ ଜାହାଜର ଏକ୍ସପିରିଏନ୍ସ ପାଇବେ। ପ୍ରତିଦିନ ବାଲିଯାତ୍ରାକୁ ଆସିବେ ଲକ୍ଷ ଲକ୍ଷ ଲୋକ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ, ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା, ମଦ୍ୟପ ଓ ପକେଟ୍ ମାର୍କୁ ଧରିବାକୁ ସ୍ୱତନ୍ତ୍ର ସ୍କ୍ୱାର୍ଡ ଗଠନ କରିଛି କମିଶନରେଟ୍ ପୋଲିସ। ଉପର ଏବଂ ତଳ ପଡ଼ିଆରେ ରହିବ ପୋଲିସ କ୍ୟାମ୍ପ, ପ୍ରହରା ଦେବେ ପୋଲିସ କର୍ମଚାରୀ। ଟୋଟାଲ 50 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟମେଣ୍ଟ ହେବ, ଅଫିସର ରହିବେ। ଟ୍ରାଫିକ୍ ପାଇଁ ଆପଣ ଦେଖୁଛନ୍ତି ଆମେ ପାର୍କିଂର ନୂଆ ଏରିଆ ଡେଭଲପ୍ ହେଉଛି, ଗୁଡ଼ାଏ ଏରିଆ ନୂଆ ଆମେ କଟ୍ ପଏଣ୍ଟ ଯେଉଁ ଦେଇଛୁ ତା'ର ବି ଚୌଡ଼ୀକରଣ ହେଉଛି, ଚଉଡ଼ା ହେବ ସେ କଟ୍ ପଏଣ୍ଟ। ଏକ୍ଜିଟ୍ ପଏଣ୍ଟ ବି ଯେଉଁ ଆମର ଥିଲା ସେ 2ଟା ଏକ୍ଜିଟ୍ ପଏଣ୍ଟ କରିଦିଆଗଲା, ଆଉ ଏପଟେ ଆମର ଆଉ ତାକୁ ବି ଚଉଡ଼ା କରାଯାଇଛି। ଟ୍ରାଫିକ୍ର ଡାଇଭର୍ଜନ୍ର ଆମେ ଆପଣଙ୍କୁ ଅଲରେଡ଼ି ଦେଇସାରିଛୁ ମିଡ଼ିଆକୁ, ଆଜି ପୁଣି ଗୋଟେ ଥର ମିଡ଼ିଆକୁ ଆମେ ଦେବୁ କୋଠିରୁ କ'ଣ ଡାଇଭର୍ଟ ହେବ ସେ ବି ଦେଇଦେବୁ ଆମେ। ଓଭରଅଲ୍ ଆମର ଆରେଞ୍ଜମେଣ୍ଟ ଠିକ୍ ଚାଲୁଛି, କାଲି ଯେଉଁ ଟାଇମ୍ରେ ବାଲିଯାତ୍ରା ଆରମ୍ଭ ହେବ ଲୋକ ଭଲରେ ଆସିବେ ଏଠି, ଭଲରେ ଏନ୍ଜୟ କରିକି ଯିବେ। ବାଲିଯାତ୍ରାରେ ଚଳିତ ବର୍ଷ 1200ରୁ ଅଧିକ ଷ୍ଟଲ୍ ପଡ଼ିବ। ବିଭିନ୍ନ ପ୍ରକାରର ଦୋଳି ସହ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ଆସନ୍ତାକାଲିଠୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ କଟକର ଐତିହାସିକ ବାଲିଯାତ୍ରା।